ବୋଉ। କ'ଣ ହେଲା? କାହିଁକି ଏତେ ଜୋର ଚିଲଉଛୁ? ବୋଉ, ମୁଁ କାଳେ ଶୁଣୁଛି ତୁମ ସାନ ପୁଅ ନା ଜମିବାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ତାଙ୍କ ନାଁରେ ଲେଖେଇ ଦେଇଛ ବୋଲି। ହଁ, ତୁ ଠିକ୍ ଶୁଣିଛୁ। ଓ ବାহ, ବହୁତ ବଢ଼ିଆ କାମ କରିଛ। ସାନ ପୁଅ ପୁଅ, ବଡ଼ ପୁଅ ଆଉ ପୁଅ ନୁହେଁ। ସାନ ପୁଅ ବି ମୋ ପୁଅ, ବଡ଼ ପୁଅ ବି ମୋ ପୁଅ। ତୁ ଜାଣିଲୁ, ବଡ଼ ପୁଅ ଯେତେ ଜନ୍ମ ହେଲା, ମୁଁ କେତେ ଖୁସି ହେଇଥିଲି। ତାକୁ ପାଠ ପଢ଼େଇମି, ମଣିଷ କରିମି, ଭଲ ମଣିଷ ହେବ। କିନ୍ତୁ ନା, ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସେ ଆଉ ମଣିଷ ହେଇ ରହିଲାନି, ଅମଣିଷ ପାଲଟିଗଲା। କେମିତି ତା ନାଁରେ ସମ୍ପତ୍ତି ବାଡ଼ି ମୁଁ କରିଥାନ୍ତି? ଭାବିଲି ପୁଅଟେ ବାହା କରି ବୋଉ ଆଣିମି, ତାକୁ ଭଲ ବାଟକୁ ଆଣିବ। କିନ୍ତୁ ନା, ସେ କଥା ବି ହେଲାନି। ତୁ ତାକୁ ଭଲ ବାଟକୁ ନେବା ଜାଗାରେ ଖରାପ ରାସ୍ତା ଦେଖେଇଲୁ, ଶିଖେଇଲୁ, ଟଙ୍କା ଲୋଭ ଦେଖେଇଲୁ। କିନ୍ତୁ କ'ଣ ହେଲା? ତୋ ସ୍ୱାମୀ ଅମଣିଷ ହେଇଗଲା, ତୁ ବି ମଣିଷ ହିସାବରେ ରହିଲୁନି। ଆରେ, ଗୋଟେ ସାନ ଯା କେତେ କ'ଣ କରୁଛି, ତାଠାରୁ କିଛି ଶିଖ। ତୋର ଯେଉଁ ହିଂସା ଆଉ ରାଗ କ୍ରୋଧ ନୁହଁ, ତୋତେ ଅବାଟକୁ ନେଇଯାଇଛି, ତୋ ସ୍ୱାମୀକି ମଧ୍ୟ ନେଇଯାଇଛି। ବାସ୍, ତୋ ସ୍ୱାମୀକି ଭଲ ରାସ୍ତାକୁ ଆଣ, ତୁ ବି ଭଲ ହେଇଯା। ଯା, ମୋ ଆଗରୁ ପଳା।